ମୋ ସହିତ କି କଥା ହବ ତମେ? ଏମାନେ ବାବୁକୁ ତ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ ମମା କାହିଁ କରୁ? କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଗର୍ଭବତୀ ହେଇଛି। এইটা আমার বাপ সম্পূর্ণ সে গর্ভবতী হয়ে গেছে, ইয়াকে মু নষ্ট করদেবি। কিন্তু ମୋ ইচ্ছা করে তু গর্ভ নষ্ট করিবু। মু কাহিকি তম নির্দেশ মানবি? কিয়ে তুমি? আত্মীয় বলি ভাবিলে সংসার গড়ি দেবি, শত্রু বলি ভাবিলে সংসারକୁ নষ্ট করদেবি। দেখো তম ভଳି পাগল প্রাপ শুনিବାକୁ ମୁଁ ইচ্ছা করেনি। চুপচাপ চাল যাও, নলে অপেক্ষা কর, বাবা কি রূপକୁ ମୁଁ ফোন করে ডাকি দଉଛି, তুমি তাଙ୍କ সହିତ কথা ହେଇଯିବ। ସେ ସୁଯୋଗ ମୁଁ ତତେ ଦେବିନି। ଜମା ସେ ସୁଯୋଗ ଦେବିନି। ତମେ ମୋତେ ଭୁଲି ଯାଉଛ, ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ତମକୁ ଏ କଥାଟା ଜଣା ଅଛି ନା ନାହିଁ? ମୋତେ ସବୁ ଜଣା ଅଛି, ତୁ କିଛି କରିପାରିବୁନି। ତୁ ପୁଲିସ ବାଲା ଝିଅ ହବ, ତା ଓକିଲ ଝିଅ ହବ, ପ୍ରଧାନମନ୍ତ୍ରୀ ଭଳି ଯନ୍ତ୍ର। ତୁ ଚେଷ୍ଟା କଲେ କିଛି କରିପାରିବୁନି, କିନ୍ତୁ ମୁଁ ଚେଷ୍ଟା କଲେ ତୋର ବହୁତ କିଛି କ୍ଷତି କରିବି। ମାନେ কি ক্ষতি করবো তুমি? ଉଠା ସେ ଟଙ୍କା ଆଉ କୋଉ ବସି ଉଠେଇ ସେ ଗର୍ଭ ନଷ୍ଟ କର। অসম্ভব। মা হବାକୁ ইচ্ছা କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସ ସାଜି ମୁଁ ପିଲାକୁ ନଷ୍ଟ କରିପାରିବିନି। ଏଇଟା କ'ଣ ତୋର ଶେଷ କଥା? ଶେଷ କଥା ନୁହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ବୋଲି ଭାବିଲୁନି, ଶତ୍ରୁ ହେଇ କାର୍ଯ୍ୟ କଲି। ମୋ ବିରୁଦ୍ଧରେ ଯଦି ପୋଲିସ ଆଗରେ କେବେ କିଛି କହିଛୁ, ମୁଁ ତତେ ମର୍ଡର କରିଦେବି।